2025 ସବୁଠୁ ମୋଷ୍ଟ ଆଣ୍ଟିସିପେଟେଡ୍ ଆଉ ହାଇପ୍ଡ ଅଫ୍ ଫିଲ୍ମ କୁଲିର ଟ୍ରେଲର ଆସି ଯାଇଛି। ଏ ଫିଲ୍ମଟି କ୍ଲାସ୍ ହେବାକୁ ଯାଉଛି ହିତିକ୍ ରୋଶନ ଆଉ ଜୁନିୟର ଏନ୍ଟିଆର ମଲ୍ଟି ଷ୍ଟାରର ଫିଲ୍ମ ୱାର୍ 2 ସହିତ। ୱାର୍ 2 ର ଟ୍ରେଲର ଠାରୁ କ'ଣ କୁଲିର ଟ୍ରେଲର ଭଲ ଅଛି? ଚାଲନ୍ତୁ ସେ ବିଷୟରେ ଡିସ୍କସନ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ ପହଞ୍ଚିଯିବ। ଏଇଭଳିଆ ଓଡ଼ିଆ ରିଭ୍ୟୁ ପାଇଁ ଜଲ୍ଦି ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ। ଆକ୍ଚୁଆଲି କୁଲିର ଟ୍ରେଲର ଦେଖିଲା ପରେ ଆଭରେଜ ହିଁ ଟ୍ରେଲର ଥିଲା, ଏମିତି ଏକ୍ସଟ୍ରା ଅର୍ଡିନାରୀ କିଛି ନଥିଲା। ଏତେ ହାଇପ୍ ଥିଲା ଫିଲ୍ମର, ବଟ୍ ଟ୍ରେଲର ସେ ହିସାବରେ ବାହାରିଲାନି। ବଟ୍ ଯୋଉମାନେ ବି ଡିସଆପଏଣ୍ଟ ହେଇଯାଇଛନ୍ତି ସେମାନଙ୍କ ପାଇଁ ଗୋଟେ ବଢିଆ ଖବର ଅଛି। ଆକୁ ଡାଇରେକ୍ଟ କରୁଛନ୍ତି ଲୋକେଶ କନଗରାଜ। ଲୋକେଶ କନଗରାଜର ତମେ ଯେତେ ସାରା ଫିଲ୍ମୋଗ୍ରାଫି ଦେଖ, ଲାଇକ୍ ବିକ୍ରମ, ତାଙ୍କ ସହିତ କଇଦି, ଡିଓ, ସେ ଟ୍ରେଲରରେ ଏମିତି କିଛି ବି ରିଭିଲ୍ କରନ୍ତିନି ଯାହାଫଳରେ କି ଲୋକମାନଙ୍କର ଏକ୍ସାଇଟମେଣ୍ଟଟା ଥାଏ। ଆଉ ଯେତେବେଳେ ତମେ ଥିଏଟରକୁ ଯିବ ଆଉ ଏକ୍ସପିରିଏନ୍ସ କରିବ, ଭାଇ ଅଲଗା ମଜା ଆସିବ। ବିକ୍ରମ ମୁଭିର ଟ୍ରେଲରରେ ମଧ୍ୟ କୌଣସି ବି ଷ୍ଟୋରିର ରିଭିଲ୍ ହେଇନଥିଲା କିମ୍ବା ଗୁଜବମ୍ସ ମୁଭମେଣ୍ଟ ନଥିଲା, ତମେ ଏବେ ବି ଦେଖିପାରିବ। ବଟ୍ ଫିଲ୍ମକୁ ଯିଏ ଦେଖିଛି ସେ ଜାଣିଛି ବିକ୍ରମ ମୁଭି କୋଉ ଟାଇପ୍ର ମୁଭି ଥିଲା। ତାର ବ୍ୟାକଗ୍ରାଉଣ୍ଡ ସଙ୍ଗ୍ସ, ତାର ଆକ୍ଟିଂ ପରଫର୍ମାନ୍ସ, ତାର ବିଜିଏମ୍, ୱାନ୍ ଅଫ୍ ଦ ଫାଇନେଷ୍ଟ ବିଜିଏମ୍ ଅଫ୍ ଅଲ୍ ଟାଇମ୍ ବି କହିପାରିବ। ଆକ୍ସନ କୋରିଓଗ୍ରାଫି ବି ମସ୍ତ ଥିଲା। ଏ ଟ୍ରେଲରଟି ଦେଖି ସାରିଲା ପରେ କୁଲିର ମତେ ବି ସେଇଆ ଲାଗୁଛି କି ଟ୍ରିଟମେଣ୍ଟ ଯୋଉଟା ଦିଆହବ ନା ସେଟା ଦିଆହବ ଥିଏଟରରେ। ସୋ ଲୋକେଶ କନଗରାଜ ବହୁତ ବଡ଼ ଗୋଟେ ସରପ୍ରାଇଜ ଆମ ପାଇଁ ରଖିଛନ୍ତି, ମୋର 100% ବିଶ୍ୱାସ। ଆଉ ଏ ଫିଲ୍ମର ଷ୍ଟାରକାଷ୍ଟ ବିଷୟରେ କହିବା କିଛି ଦରକାର ନାହିଁ। ଭାଇ ରଜନୀକାନ୍ତକୁ ଦେଖ ନା, 75 ଏଜ୍ରେ ଆସିକି ଏମିତି ସ୍କ୍ରିନ୍ ପ୍ରେଜେନ୍ସ ଦେଉଛନ୍ତି, ତା ସହିତ ଏତେ ସାରା ଆକ୍ସନ ମଧ୍ୟ କରୁଛନ୍ତି। ହ୍ୟାଟ୍ସ ଅଫ୍ ଟୁ ଦ ଲେଜେଣ୍ଡ। ଡାଇଲଗ ଡେଲିଭରି ହଉ କିମ୍ବା କମିକ୍ ଟାଇମିଂ ହଉ, ତା ଲାଷ୍ଟ କ୍ଲାଇମାକ୍ସରେ ଯୋଉ ସଟ୍ଟା ଅଛି, ଭାଇ ସିଗାରେଟ୍ ସଟ୍ ପୁରା କୁଲ୍ ସଟ୍ ଲାଗୁଛି। ପ୍ରେଜେଣ୍ଟେସନ ହିସାବରେ ସବୁ କ୍ୟାରେକ୍ଟର୍ସଙ୍କ ମଧ୍ୟରେ ମୋତେ ସବୁଠୁ ଇମ୍ପ୍ରେସିଭ୍ ଲାଗିଲା ଅମିର ଖାନଙ୍କ କ୍ୟାରେକ୍ଟର, ପୁରା ବ୍ୟାଡ୍ ଆସ୍ ଲୁକ୍ ତାଙ୍କୁ ଦିଆଯାଇଛି। ତା ସହିତ ନାଗାର୍ଜୁନଙ୍କ ଲୁକ୍ ମଧ୍ୟ ଶାନଦାର ଅଛି। ସୋବିନ ଯିଏ ଅଛନ୍ତି, ଆପଣ ଫାଷ୍ଟ ଷ୍ଟାର୍ଟିଂରେ ହିଁ ଦେଖିପାରୁଥିବେ, ତାଙ୍କ ଆକ୍ଟିଂ ମଧ୍ୟ ଟପ୍ ନଚ୍ ଦେଖିବାକୁ ମିଳିଛି। ସିନେମାଟୋଗ୍ରାଫି ଏକ୍ସଲେଣ୍ଟ ଅଛି, ବିଜିଏମ୍ଟା ଆଭରେଜ ଥିଲା। ଆଇ ହୋପ୍ କି ଫିଲ୍ମରେ ଏମିତି ବିଜିଏମ୍ ନଥାଉ, ତାଠୁ ଧମାକେଦାର ବିଜିଏମ୍ ଥାଉ। ଆଉ ଏ ଫିଲ୍ମଟି ବକ୍ସ ଅଫିସରେ ପୁରା ରାମ୍ପେଜ୍ କରିଦେବ, ସାଉଥ ଇଣ୍ଡିଆନ୍ ମାର୍କେଟର ତ ପୁରା ଆଗ ଲଗେଇଦେବ। ୱାର୍ 2 ଆଉ କୁଲି କ୍ଲାସ୍ ଭିତରେ ଆପଣ କୋଉ ଫିଲ୍ମଟି ଆଗେ ଦେଖିବାକୁ ଯିବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏ ଟ୍ରେଲରଟି କେମିତି ଲାଗିଲା ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ମଧ୍ୟ ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଟିଲ୍ ଦେନ୍ ଟେକ୍ କେୟାର, ଗୁଡ୍ ବାଏ ଆଣ୍ଡ ସି ୟୁ ଇନ୍ ଦ ନେକ୍ସଟ ଭିଡ଼ିଓ।